ଗୋଟେ ଘନା ଜଙ୍ଗଲରେ ଗୋଟେ ବଳବାନ ବାଘ ରହୁଥିଲା। ତାର ନାମ ବୀରୁ ଟାଇଗର। ବୀରୁ ଟାଇଗର ଜଙ୍ଗଲର ସବୁଠାରୁ ତେଜ ଓ ଚାଲାକ ପ୍ରାଣୀ ଥିଲା। କିନ୍ତୁ ସେ କେବଳ ଶକ୍ତିଶାଳୀ ନୁହେଁ, ତାର ହୃଦୟ ମଧ୍ୟ ବହୁତ ଦୟାଳୁ ଥିଲା। ଜଙ୍ଗଲରେ ସବୁ ପ୍ରାଣୀ ତାଙ୍କୁ ଭୟଭୀତ କରୁଥିଲେ, କିନ୍ତୁ ସମ୍ମାନ ମଧ୍ୟ ଦେବାଥିଲେ। ଗୋଟେ ଦିନ ଜଙ୍ଗଲରେ ଭୟଙ୍କର ସୁଖା ପଡ଼ିଲା। ନଦୀ ଶୁଖିଗଲା, ଛୁଆଁ ଗୋଟେ ବୁନ୍ଦ ପାଣି ବି ମିଳୁନାହିଁ। ସବୁ ପ୍ରାଣୀ ଚିନ୍ତିତ ହେଇଗଲେ। ବୀରୁ ଟାଇଗର ମନେ ମନେ କହିଲା, "ଏଇ ଜଙ୍ଗଲ ମୋର ପରିବାର। ମୁଁ କିଛି ନା କିଛି କରି ସାହାଯ୍ୟ କରିବି।" ସେ ସମସ୍ତେ ଜଙ୍ଗଲ ଘୁରି ଘୁରି ନଦୀର ଉପରେ ପାହାଡ଼କୁ ଚଢ଼ିଲା। ବହୁତ ଦୂର ପରେ ସେ ଗୋଟେ ପୁରୁଣା ପଥରରେ ଢଙ୍କା ହୁଆ ଛୋଟ ଝରଣା ଦେଖିଲା। ପାହାଡ଼ରେ ପଥର ପଡ଼ିକି ଝରଣାର ପାଣିକୁ ଅଟକି ରଖିଥିଲା। ବୀରୁ ଟାଇଗର ନିଜର ବଳରେ ପଥରକୁ ସରେଇଗଲା। ଝରଣା ଝରଝର କରି ବାହାରିଲା ଓ ନଦୀ ପୁଣି ବହିବା ଆରମ୍ଭ କଲା। ବୀରୁ ଟାଇଗର କ୍ଳାନ୍ତ ଥିଲା, କିନ୍ତୁ ତାର ମନର ଆନନ୍ଦ ଅପାର। ସେ ଚିନ୍ତିଲା, ଜଙ୍ଗଲ ଫେରିଯିବନି। ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।